ସ୍କୁଲ ହେବ ତ ଏମିତି କରୋନା ମହାମାରୀ ସମଗ୍ର ବିଶ୍ୱର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ଏଥିରୁ ଆମ ରାଜ୍ୟ ମଧ୍ୟ ବାଦ ପଡ଼ିନଥିଲା। ଏହି ମହାମାରୀ କବଳରୁ କୁନି କୁନି ଛୁଆମାନଙ୍କୁ ରକ୍ଷା କରିବା ପାଇଁ ପ୍ରାୟ ଏକ ବର୍ଷ ହେବ ସ୍କୁଲଗୁଡ଼ିକ ବନ୍ଦ ରହିଥିଲା। ଧୀରେ ଧୀରେ ସ୍କୁଲଗୁଡ଼ିକ ଖୋଲିବା ଆରମ୍ଭ ହେବାକୁ ଯାଉଥିବା ବେଳେ କଟକଣା ମଧ୍ୟ ଧୀରେ ଧୀରେ କୋହଳ ହୋଇଆସୁଅଛି। ଆଗକୁ ସ୍କୁଲ ଖୋଲିବ ଆଉ କୋମଳମତି ଶିଶୁମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିବେ। ଏତେ ଦିନର ବ୍ୟବଧାନ ପରେ କାଳେ ପାଠ ପଢ଼ାରେ ଶିଶୁମାନଙ୍କ ମନ ଲାଗିବ ନାହିଁ, ସେଥିପାଇଁ ସୁସଜ୍ଜିତ ହୋଇ ସଜେଇ ହୋଇ ରହିଛି ପିଲାମାନଙ୍କୁ ଆଲିଙ୍ଗନ କରିବା ପାଇଁ ଏହି ସ୍କୁଲ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏହା କୌଣସି ବେସରକାରୀ ସ୍କୁଲ ନୁହେଁ ଯେ ପିଲାମାନଙ୍କଠାରୁ ମୋଟା ଅଙ୍କରେ ଟଙ୍କା ନେଇ ସେହି ଟଙ୍କାରେ ସଜାଯାଇଛି। ଆପଣମାନେ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଧର୍ମଶାଳା କ୍ଲଷ୍ଟର ଲେହେଡ଼ି ପ୍ରାଥମିକ ବିଦ୍ୟାଳୟର ହେଉଛି ଦୃଶ୍ୟ। ଶିଶୁଙ୍କୁ ଆକର୍ଷିତ କରିବା ପାଇଁ ବିଦ୍ୟାଳୟର ଚାରିପାଖ କାନ୍ଥ ପାଚେରୀମାନଙ୍କରେ କିଭଳି ଭଳିକି ଭଳି ଚିତ୍ର ସାଙ୍ଗକୁ ସୁନ୍ଦର ଗପ, ଚତୁର କାଉ, ଠେକୁଆ, କଇଁଚ ଦୌଡ଼, ଚିତ୍ର ସହ ବିଭିନ୍ନ ଗୀତ, ଟୁନା ଓ ଟୁନି, ବଣ ଓ ବଣି ଭଳି ସବୁ କାନ୍ଥମାନଙ୍କରେ ଲେଖାଯାଇଛି। ଯେତେବେଳେ ସ୍କୁଲ ଖୋଲିବ ଓ ପିଲାମାନେ ଆସିବାକୁ ଆରମ୍ଭ କରିବେ ସେତେବେଳେ ଏହିସବୁ କାର୍ଟୁନ୍ ଦେଖି ଖୁସି ମନରେ ପିଲାମାନେ ଶିକ୍ଷା ଗ୍ରହଣ କରିବେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ରଥ। ମାନେ କରୋନା ଲାଗି ଆମ ସ୍କୁଲ ବହୁତ ଦିନ ହେଲାନ ବନ୍ଦ ହୋଇଯାଇଛି, ସେଥିଲାଗି ଆମେ କେମିତିକିରି ଆମେ ପାଠ ପଢ଼ାମୁ ଛୁଆମାନେ ତ ବହୁତ ଦିନ ହେଲାନ ନାଇଁ ଆସବାର୍କେ, କେମିତି ଯେତେବେଳେ ସ୍କୁଲକେ ଆସିବେ କେମିତିକିରି ଭଲକିରି ପାଠ ପଢ଼ିବେ, ସେଥିଲାଗି ଆମେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିଛୁ। ଆଉ ଆସିଲେ ମନ ଦେଇକିରି ପାଠ ପଢ଼ିବେ, ସେଥିଲାଗି ଆମେ ବିଭିନ୍ନ ଛୁଆଙ୍କ ଆଖି ଆଗରେ ରଖିକିରି ବହୁତ ଲୋଗ କରାହେଇଛେ, ବହୁତ ଚିତ୍ର କଟା ହେଇଛେ, ମାନେ ମନ ଖୁସିରେ କେମିତି ପାଠ ପଢ଼ିବେ ସେଥିଲାଗି ଆମେ ଟିଚରମାନେ ବହୁତ ଚେଷ୍ଟା କରିଛୁ। ଖାଲି ସେତିକି ନୁହେଁ, ପିଲାମାନଙ୍କୁ ସାମାଜିକ ସଚେତନତା ବାର୍ତ୍ତା ଦେବା ପାଇଁ ରକ୍ତଦାନ, ବିଜୁଳି ସଞ୍ଚୟ, ବୃକ୍ଷରୋପଣ, ଶୌଚାଳୟର ବ୍ୟବହାର, ଇନ୍ଧନ ସଂରକ୍ଷଣ, ଟ୍ରାଫିକ୍ ନିୟମ, ଜଳ ସୁରକ୍ଷା, ଏମିତି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଅନେକ କିଛି ଲେଖାଯାଇଛି। ଦେଖନ୍ତୁ ସ୍କୁଲ ପରିସର ଭିତରେ କିଭଳି ଭଳିକି ଭଳି ଫୁଲ ସାଙ୍ଗକୁ ବଗିଚାରେ ଉଡ଼ୁଥିବା ପ୍ରଜାପତି ମନ କିଣି ନେଉଛି, ଯିଏ ବି ଦେଖିବ କ୍ଷଣିକ ପାଇଁ ଆଖି ଲାଖିଯିବ। ଏସବୁ ସମ୍ଭବ ହୋଇଛି ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ରଥ ଏବଂ ସହକାରୀ ଶିକ୍ଷକ ଗୋପାଳ ମେହେରଙ୍କ ପ୍ରୟାସରେ। ଦୀର୍ଘ ଦିନ ଧରିକିରି କରୋନା ମହାମାରୀ ଯୋଗୁଁ ସ୍କୁଲମାନେ ଯେତେବେଳେ ବନ୍ଦ ହୋଇଗଲା, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଛୁଆମାନେ ପାଠରୁ ସମସ୍ତେ ବିଚ୍ୟୁତ ହୋଇଯାଇଛନ୍। ଯେନ୍ତା ହେଲେ ବି ତାଙ୍କର ପାଠପଢ଼ା ପ୍ରତି ଟିକେ ଅବହେଳିତ ରହିଯାଇଛନ୍। ତ ସେ ଜିନିଷକେ ଆମେ ଦୃଷ୍ଟିରେ ରଖିକିରି ସ୍କୁଲକେ ଯେତେବେଳେ ଛୁଆମାନେ ଆସିବେ ସେମାନେ ନିରୁତ୍ସାହିତ ନାଇଁ ହେବେ, କେମିତି ଉତ୍ସାହିତ ହେବେ, ଆମେ ଶତ ଚେଷ୍ଟା କରିକିରି ବିଭିନ୍ନ ପ୍ଲାନିଂ କରି ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଆମ କାନ୍ଥବାଡ଼ ସହ ଆମର ବଗିଚା ସବୁକେ ସୁନ୍ଦର କରି ଆମେ ଚେଷ୍ଟା କରିଛୁ। ସେଥିଲାଗି ଗୋଟେ କିଚେନ୍ ଗାର୍ଡ଼େନ୍ ବି ସୃଷ୍ଟି କରିଛୁ, ଫୁଲ ବିଭିନ୍ନ ପ୍ରକାର ଫୁଲ ଗଛ ଲଗେଇକିରି ଆମେ ଆକର୍ଷିତ କରିବା ଲାଗି ଚେଷ୍ଟା କରିଛୁ। ଆର୍ ବିଭିନ୍ନ ଚିତ୍ର ମାଧ୍ୟମରେ, ବିଭିନ୍ନ ମେସେଜ୍ ମାଧ୍ୟମରେ କାନ୍ଥ ବାଡ଼ରେ ଆମେ ସୁନ୍ଦର ସୁନ୍ଦର ଚିତ୍ର ବିଭିନ୍ନ ମେସେଜ୍ କରିକିରି ଛୁଆମାନେ ଆସିଲେ କେମିତି ସେମାନେ ଆକର୍ଷିତ ହେବେ, ପାଠପଢ଼ାରେ ବି ମନ ଦେବେ, ସ୍କୁଲରୁ ଯିବାକେ ମନ ନାଇଁ କରନ୍, ଏମିତିକି ଆମେ ଗୋଟେ ସୁନ୍ଦର ପ୍ରୟାସ କରି ଚେଷ୍ଟା କରିଛୁ। କରୋନା ମହାମାରୀ ସମୟରେ ଝାଳ ବୁହା ପରିଶ୍ରମ କରି ସ୍କୁଲର ନବୀକରଣ କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ସରକାରଙ୍କ କେବେ ନିର୍ଦ୍ଦେଶ ଆସିବ ଏବଂ କୋମଳମତି ଶିଶୁମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଆସିବେ। ଆଜ୍ଞା, ଲେହେଡ଼ି ସ୍କୁଲ ଆମର ଉଲୁଣା ବ୍ଲକରେ ଅଛି, ଲେହେଡ଼ି ପ୍ରାଇମେରୀ ସ୍କୁଲ। କିନ୍ତୁ ଆପଣ ଯଦି ସେ ଭିତରକୁ ଯିବେ ପ୍ରାଇମେରୀ ସ୍କୁଲ ହିସାବରେ, ଆପଣଙ୍କ ମନଟି ବୋଧହୁଏ ଖୁସି ହୋଇଯିବ। ଏବଂ ସେଇଠି ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଦୁଇ ଜଣ ଅଛନ୍ତି, ଅତି ସୁନ୍ଦର ଭାବରେ ସେମାନେ ସ୍କୁଲର ପରିବେଶଟାକୁ ସଜେଇଛନ୍ତି। ଏଇଆ ଆଖି ଆଗେ ରଖିକି ଯେ ପିଲା ଯେତେବେଳେ ଘର ଛାଡ଼ିକି ସ୍କୁଲକୁ ଆସୁଛି, ସେ ନିଶ୍ଚିତ ଭାବରେ ଭୁଲିଯିବ ଯେ ଏଇଟା ହିଁ ମୋର ଘର ବୋଲି ସେ ଭାବିବ, ଏବଂ ଘରକୁ ଯିବା ପାଇଁ ପିଲା କେବେ ବି ଇଚ୍ଛା ପ୍ରକାଶ କରିବେ ନାହିଁ। ପ୍ରତ୍ୟେକ ଦିନ ଆସିବେ, ସବୁଦିନ ସ୍କୁଲକୁ ଆସିବେ, ଏବଂ ମୋର ବିଶ୍ୱାସ ସବୁଦିନ ଯଦି ସ୍କୁଲକୁ ଆସିବେ ପିଲା ନିଶ୍ଚିତ ଭାବରେ ଭଲ ପଢ଼ିବେ। ଏବଂ ଶିକ୍ଷକମାନଙ୍କ ମଧ୍ୟ ଉତ୍ସାହିତ ଲାଗିବ ଯେ ପିଲାମାନେ ସବୁଦିନ ଆସୁଛନ୍ତି, ସେମାନଙ୍କର କେମିତି ଉନ୍ନତି ହେବ, ସେମାନଙ୍କର ଶିକ୍ଷାର କ୍ୱାଲିଟି ଏଜୁକେସନ୍ ଯେଉଁଟା ଆମେ କହୁ, କ୍ୱାଲିଟି ଏଜୁକେସନ୍ରେ କେମିତି ଡେଭଲପ୍ ହେବ,
तारी शिक्षक मैंने बद्धपरिकर अच्छा एवं बहुत खुशी भी लगुच जे शिक्षक मैंने उलुंडा ब्लॉक में देख ली आम जहाँ भी कहूँ एटा करवा कि सेटा करवा पिला उन्नति एरिया उन्नति समस्ते हाँ करुँच कहीं नेगेटिव भी नहाँ तेणु समस्त आपण मानोगे आम निश्चित भाव उलुंडा ब्लॉक को आगे नहीं पारा एतिक मोर विश्वास इच्छा थिले उपाय आपे आपे आसे एवं निजे करुथिबा परिश्रम जदि किछि कुन्नी कुन्नी पिलामानक मुहरे हस आनी दिए एहाटु खुशी आउ कौन होई पारे शेषरे आमे एतिके कहिबु जदि समस्त सरकारी स्कूल एभली हुआंता ताहाले निश्चित सरकारी स्कूल ले पाठ पढ़ेबा पाई अभिभावक आग्रह प्रकाश करिबा सह सरकारी स्कूल ले पाठ पढ़ेबा पाई पिलामाने मध्य खुशी रे आसी पारिबे सुवर्णपुरु संतोष कुमार मिश्रंक रिपोर्ट ओडिशा भास्कर।